ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ଆକ୍ଟର ବୁଦ୍ଧାଦିତ୍ୟଙ୍କୁ ବେଶ ଭଲ ଭାବେ ଜାଣିଥିବେ। ବର୍ତ୍ତମାନ ବୁଦ୍ଧାଦିତ୍ୟଙ୍କୁ ପ୍ରାୟ 44 ବର୍ଷ ବୟସ ହୋଇଗଲାଣି। ତେବେ ସେ ଏପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି। ସେ କେଉଁ ଓଡ଼ିଆ ହିରୋଇନଙ୍କ ପାଇଁ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି? ତେବେ ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆପଣମାନେ ତ ବୁଦ୍ଧାଦିତ୍ୟଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ରେ ବହୁତ ସାରା ସିନେମାରେ ଅଭିନୟ କରିସାରିଲେଣି। ବୁଦ୍ଧାଦିତ୍ୟଙ୍କୁ ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତେବେ ସେ ଏହାର କାରଣ କହିଥିଲେ, ସେ ଓଲିଉଡ଼ର ଜଣେ ହିରୋଇନକୁ ଗତ ଦିନମାନଙ୍କରେ ବହୁତ ଅଧିକ ଭଲ ପାଇଥିଲେ। ସେ ହିରୋଇନ ଜଣକ ତାଙ୍କୁ ଧୋକା ଦେଇଥିଲେ। ସେ ଧୋକା ଦେଲା ପରେ ଭଲ ପାଇବା ଉପରୁ ତାଙ୍କର ବିଶ୍ୱାସ ଉଠିଯାଇଥିଲା। ସେ ଏହି କାରଣରୁ ବର୍ତ୍ତମାନ ସମୟରେ ବିବାହ କରିନାହାନ୍ତି। ତେବେ ସେ ଆଗାମୀ ଦିନମାନଙ୍କରେ ବିବାହ ମଧ୍ୟ କରିବେ ନାହିଁ। ସେ ଏହି କଥା ବର୍ତ୍ତମାନ ବୁଦ୍ଧାଦିତ୍ୟ ତାଙ୍କ ସୋସିଆଲ ମିଡିଆରେ କହିଛନ୍ତି। ବୁଦ୍ଧାଦିତ୍ୟଙ୍କୁ ବର୍ତ୍ତମାନ 44 ବର୍ଷ ବୟସ ହୋଇଗଲାଣି। ତେବେ ସେ ଏପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି। ବର୍ତ୍ତମାନ ଆପଣମାନେ ବୁଦ୍ଧାଦିତ୍ୟଙ୍କୁ ଏକ ନୂଆ ଓଡ଼ିଆ ସିରିଏଲରେ ଦେଖିବା ପାଇଁ ପାଉଥିବେ। ତେବେ ଯାହାର ବର୍ତ୍ତମାନ ନାମ ରହିଛି ଶ୍ରୀମନ୍ଦିର। ତେବେ ଏହି ସିରିଏଲର ହିରୋଇନଙ୍କ ସହିତ ତାଙ୍କର କିଛି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ହିରୋଇନ ଜଣକ ସିନ୍ଦୁର ଲଗାଇ ବୁଦ୍ଧାଦିତ୍ୟଙ୍କ ସହିତ ଫଟୋ ଉଠାଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ରିଅଲ ଲାଇଫରେ ବୁଦ୍ଧାଦିତ୍ୟ ତାଙ୍କୁ ବିବାହ କରିନାହାନ୍ତି। ତେବେ ଏହା ତାଙ୍କ ସୁଟିଂ ସେଟ୍ର ଫଟୋ ଅଟେ। ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା କି ବୁଦ୍ଧାଦିତ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି, କିନ୍ତୁ ରିଅଲ ଲାଇଫରେ ବୁଦ୍ଧାଦିତ୍ୟ ଏପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି। ସେ କହିଛନ୍ତି କି ସେ ଗତ ଦିନମାନଙ୍କରେ ଏକ ଓଡ଼ିଆ ହିରୋଇନକୁ ଭଲ ପାଇଥିଲେ। ତାଙ୍କ ପ୍ରେମରେ ସେ ପୁରା ପାଗଳ ଥିଲେ। ସେ ହିରୋଇନ ଜଣକ ତାଙ୍କୁ ଛାଡ଼ି ଆଉ ଜଣଙ୍କୁ ବିବାହ କରିନେଇଥିଲେ। ସେବେଠୁ ବୁଦ୍ଧାଦିତ୍ୟ ଆଉ ବିବାହ ପାଇଁ ମୋଟେ ଚିନ୍ତା କରିନାହାନ୍ତି। ସେ କାହାକୁ ବି ବିବାହ କରିବେନି ବୋଲି ବୁଦ୍ଧାଦିତ୍ୟ ମଧ୍ୟ କହିଛନ୍ତି। ବୁଦ୍ଧାଦିତ୍ୟ ଆପଣଙ୍କୁ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।